ଦିନେ ମୁଁ ତତେ ଆଜି ଗୋଟେ ଗପ କହିବି ଚବଲା ହଉ ନା ମୁଁ ତତେ ଗପ କହିବି ତୁ ଶୁଣିକି ଖାଇବୁ ଦିନେ କ'ଣ ହେଇଛି ପ୍ରଭୁ ରାମଚନ୍ଦ୍ର ଯାଇଥିଲେ ଯେଉଁ ଯେତେବେଳେ ଯାଇଥିଲେ ବୁଲିବାକୁ କୁଆଡ଼େ କହିନି ବଣରେ ଥିଲେ ଯେତେବେଳେ ହେଲା ଦଶରଥଙ୍କ ସତ୍ୟ ପାଳନ ପାଇଁ ସେ ଯାଇଥିଲେ ବଣକୁ ସେଇ ସମୟରେ କ'ଣ ହେଇଛି ଶବରୀ ବୋଲି ଗୋଟେ ବୁଢ଼ୀ ଲୋକଟେ ବୁଝିଲୁ ଶବରୀ ବୋଲି ଗୋଟେ ବୁଢ଼ୀ ଲୋକଟେ ସିଏ କ'ଣ ହେଇଛି ସିଏ ସବୁଦିନ ରାମଚନ୍ଦ୍ରଙ୍କ ପାଇଁ ବଣରୁ କୋଳି ଆଣେ ହେଲା ସେ କୋଳିକି କ'ଣ କରେ ସବୁଦିନ ଆଗେ ଚାଖେ ଚାଖି ଯେଉଁଟା ଖଟା କୋଳି ତାକୁ ଫୋପାଡ଼ି ଦିଏ ଆଉ ଯେଉଁଟା ମିଠା କୋଳି ତାକୁ କ'ଣ କରେ ପାଛିଆରେ ପୁରେଇକି ରଖେ ପ୍ରତିଦିନ ଏମିତି କରେ କିନ୍ତୁ ରାମଚନ୍ଦ୍ର ସବୁଦିନ ଆସନ୍ତି ନାହିଁ ବୁଝିଲୁ ଦିନେ ପ୍ରଭୁ ରାମଚନ୍ଦ୍ର ସେଇପଟ ଦେଇକି ଯାଉଥିଲେ ଦେଖିଲେ ଶବରୀ ଶବରୀର କୁଡ଼ିଆ ହେଲା ଶବରୀର କୁଡ଼ିଆ ଦେଖିକି ଶବରୀ ପାଖକୁ ଗଲେ କହିଲେ ମା ସେ ଆମକୁ କିଛି ଖାଇବାକୁ ଦିଅ ସେଠୁ ଶବରୀ କ'ଣ କଲେ ଆଣିକି କ'ଣ କଲେ କୋଳି ଯେଉଁ କୋଳି ରଖିଥିଲେ ଚାଖିକି ହେଲା ସେ କୋଳିକି ଆଣିକି କାହାକୁ ଦେଲେ ପ୍ରଭୁ ରାମଚନ୍ଦ୍ରକୁ ଦେଲେ ଯେତେବେଳେ ଦେଲେ ପ୍ରଭୁ ରାମଚନ୍ଦ୍ର ଦେଖିଲେ କୋଳିଗୁରା ସବୁ ଖଣ୍ଡିଆ ହେଲା ଲକ୍ଷ୍ମଣ କହିଲେ ଭାଇ ଆକୁ ତୁମେ ଖାଅ ନାହିଁ କାହିଁକିନା ଖଣ୍ଡିଆ କୋଳି ଅଇଁଠା କୋଳି ତୁମେ ଖାଅ ନାହିଁ କିନ୍ତୁ ରାମଚନ୍ଦ୍ର କହିଲେ ଏ କୋଳି ହେଲା ମାଆର ଅଇଁଠା ମାଆର ଅଇଁଠା କେବେ ଅଇଁଠା ହୁଏ ନାହିଁ ବୁଝିପାରିଲୁ ମାଆ କେବେ ମାଆ ଯେଉଁ ଅଇଁଠା କରିଥାଏ ତାକୁ ଅଇଁଠା କୁହାଯାଏ ନା ବୁଝିଲୁ ଏଥିରେ ତା'ର ସ୍ନେହ ଭଲ ପାଇବା ସବୁ ରୁଚି କରିଥାଏ ଏସବୁ କଥା ଶୁଣିକି ଲକ୍ଷ୍ମଣ ବୁଝିପାରିଲେ ତାଙ୍କ ଭୁଲ ସେଠୁ ରାମଚନ୍ଦ୍ର ଶବରୀର ଅଇଁଠାକୁ ଅଇଁଠା କୋଳି ଅଇଁଠା ହେଇଥିବା କୋଳିକୁ ଖାଇକି ଆସିଥିଲେ ବୁଝିପାରିଲୁ ଆଉ ତୁ ଏଇନା କହୁଛୁ ମମି ଏଇଟା ଅଇଁଠା ହେଇଛି ମୁଁ ଖାଇବି ନାହିଁ କ'ଣ କହୁଛୁ ମାଆର ଅଇଁଠା କେବେ ଅଇଁଠା ନୁହଁ ବୁଝିପାରିଲୁ